ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, 14 ଜୁଲାଇ 2026 ଆଷାଢ଼ ଅମାବାସ୍ୟା ଦିନ ପାଞ୍ଚଟି ଲାଲ ଲଙ୍କାର ଏହି ମହା ଉପାୟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ସମସ୍ତ ପ୍ରକାରର ଦୋଷରୁ ମଧ୍ୟ ମୁକ୍ତି ମିଳିଯିବ। ଆପଣଙ୍କ ନିକଟକୁ ଏତେ ମାତ୍ରାରେ ଧନ ଆସିବ ଯେ ଆପଣଙ୍କର ସମସ୍ତ ଦାରିଦ୍ରତା ମଧ୍ୟ ଦୂର ହୋଇଯିବ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କ ଗୃହରେ ଧନର ବର୍ଷା ହେବ। ସାଙ୍ଗମାନେ, ଆଷାଢ଼ ଅମାବାସ୍ୟା ଦିନ ଯଦି ଆପଣ ଏହି ପାଞ୍ଚଟି ଲାଲ ଲଙ୍କାର ଉପାୟକୁ ସଠିକ୍ ନିୟମରେ, ସଠିକ୍ ମୁହୂର୍ତ୍ତରେ, ସଠିକ୍ ବିଧି ବିଧାନରେ କରିନେଉଛନ୍ତି, ତ ଆପଣଙ୍କ ଜୀବନରେ ଯେତେ ବଡ଼ ଦୁଃଖ ଥିଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଆପଣଙ୍କର ଯେପରି ମନସ୍କାମନା ଥିଲେ ମଧ୍ୟ ତାହା ପୂର୍ଣ୍ଣ ହୋଇଯିବ। ଯଦି ଆପଣ ଯେତେ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଆପଣଙ୍କୁ ଚାକିରି ମଧ୍ୟ ମିଳିଯିବ। ଯଦି ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ କ୍ଷତି ହେଉଛି, ତ ପୁନର୍ବାର ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ଲାଭ ହେବାକୁ ଲାଗିବ। ଦୀର୍ଘଦିନ ଧରି ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଅନେକ ଦିଗରୁ ଆପଣଙ୍କ ଜୀବନକୁ ଧନ ଆସିବା ଆରମ୍ଭ ହୋଇଯିବ ଏବଂ ଏହି ଉପାୟଟିକୁ କରିସାରିବା ପରେ ଆପଣଙ୍କୁ ଆଉ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆଷାଢ଼ ଅମାବାସ୍ୟା ଦିନ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରିନିଅନ୍ତୁ। ଏହି ଉପାୟଟିକୁ ସପ୍ତାହର ଶନିବାର ଏବଂ ମଙ୍ଗଳବାର ଦିନ କରାଯାଇପାରିବ। ଯଦି ଶନିବାର କିମ୍ବା ମଙ୍ଗଳବାର ଦିନ କରିପାରୁନାହାନ୍ତି, ତେବେ ଏହି ଅମାବାସ୍ୟା ତିଥିରେ ମଧ୍ୟ ଏହି ଉପାୟଟିକୁ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ଲାଭ ପ୍ରାପ୍ତି ହେବ। ସେଥିପାଇଁ ଏହି ଆଷାଢ଼ ଅମାବାସ୍ୟା ଦିନ ଆପଣ ନିଶ୍ଚିତ ଭାବରେ ଏହି ପାଞ୍ଚଟି ଲାଲ ଲଙ୍କାର ଉପାୟ ନିଶ୍ଚିତ ଭାବରେ କରନ୍ତୁ। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ଦୁଃଖ ଆସିଥାଏ ଏବଂ ଯାଇଥାଏ। ମାତ୍ର ବେଳେବେଳେ ଆମ ଜୀବନରେ କିଛି ଏପରି ସମସ୍ୟା ଆସିଥାଏ, ଯାହା ଯିବାର ନାଁ ହିଁ ନେଇନଥାଏ ଏବଂ ଏହି କାରଣରୁ ଆମେ ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଉ ଏବଂ ଏପରି ପରିସ୍ଥିତିରେ ଆମେମାନେ ଈଶ୍ୱରଙ୍କର ଶରଣରେ ଯାଇଥାଉ ଏବଂ ଆମେ ଯଦି ବାସ୍ତବରେ ପ୍ରକୃତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଭଗବାନଙ୍କୁ ଡାକିଥାଉ, ତେବେ ସେ ଆମକୁ ସେହି ସମସ୍ୟାରୁ ବାହାରକୁ ମଧ୍ୟ ନେଇ ଆସିଥାନ୍ତି। ତ ଏପରି ପରିସ୍ଥିତିରେ ଆଜି ମୁଁ ଆପଣମାନଙ୍କୁ ଏକ ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟକୁ ପାଳନ କରି ଆପଣ ନିଜ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆଜିକାର ଦୁନିଆରେ ଆମର ବନ୍ଧୁ କମ୍ ଏବଂ ଶତ୍ରୁ ଅଧିକ ରହିଥାନ୍ତି। ଏପରି କିଛି ବ୍ୟକ୍ତି ଆମ ସହିତ ରହିଥାନ୍ତି, ଯେଉଁମାନେ ଉପରକୁ ଆମର ବନ୍ଧୁ ଭଳି ବ୍ୟବହାର କରିଥାନ୍ତି, ମିତ୍ର ଭଳି ଦେଖାଇ ହୋଇଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ଆମର ଶତ୍ରୁ ହୋଇଥାନ୍ତି। ଆମର ଉନ୍ନତିକୁ ସେମାନେ ଧୈର୍ଯ୍ୟ କରିପାରିନଥାନ୍ତି। ସାଙ୍ଗମାନେ, ଏହି ଲାଲ ଲଙ୍କାକୁ ଆମେ ନିଜ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ଆମମାନଙ୍କ ଭିତରେ 99% ଲୋକଙ୍କୁ ଏହା ଜଣା ନଥାଏ ଯେ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଏହି ଲଙ୍କା ଆମକୁ ଅନେକ ଲାଭ ଦେଇପାରିବ, ଧନ ସମ୍ବନ୍ଧୀୟ ସମସ୍ୟାରୁ ଆମକୁ ମୁକ୍ତି ଦେଇପାରିବ ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତି ଦେଇପାରିବ। ମାତ୍ର ସେଥିପାଇଁ ଆମକୁ ଏହି ଲାଲ ଲଙ୍କାକୁ ନେଇ କିଛି ବିଶେଷ ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ଏହି ଲାଲ ଲଙ୍କାର ଶୁଭ ପରିଣାମ ଦେଖିବାକୁ ମିଳିବ। ତେବେ ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଘର ଉପରେ କାହାର ନଜର ଦୋଷ ଲାଗିଯାଇଛି କିମ୍ବା ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ସେମାନଙ୍କୁ ବାରମ୍ବାର ନଜର ଦୋଷ ଲାଗୁଛି କିମ୍ବା ଘରର କୌଣସି ବ୍ୟକ୍ତିଙ୍କୁ ନଜର ଲାଗିଯାଇଛି, ତେବେ ଏହି ନଜର ଦୋଷକୁ ଉତାରିବା ପାଇଁ ଆପଣ ଏହି ଉପାୟଟି ପାଳନ କରନ୍ତୁ। ଏହି ଉପାୟ ପାଇଁ ଆପଣଙ୍କୁ 7ଟି ଲାଲ ଲଙ୍କାର ଆବଶ୍ୟକତା ଅଛି। ଆପଣ ପ୍ରଥମେ 7ଟି ଶୁଖିଲା ଲାଲ ଲଙ୍କା ନିଅନ୍ତୁ ଏବଂ ସେ ଲଙ୍କାକୁ ନେଇ ନଜର ଲାଗିଥିବା ବ୍ୟକ୍ତିର ମୁଣ୍ଡ ପାଖରେ 7 ଥର ଓଲଟା ଏବଂ 7 ଥର ସିଧା ବୁଲାଇ ନିଅନ୍ତୁ। ତାପରେ ଏହି ଲଙ୍କାକୁ ନେଇ ନିଆଁରେ ପୋଡ଼ି ଦିଅନ୍ତୁ। ଆପଣମାନେ ଜାଣିଥିବେ ଯେ ପ୍ରାଚୀନ କାଳରୁ ଏହି ମାନ୍ୟତା ଅଛି ଯେ ଏପରି କରିବା ଦ୍ୱାରା ଯାହା ବି ନଜର ଦୋଷ ଲାଗିଥାଉ, ସେ ନଜର ଦୋଷ କଟି ଯାଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଆପଣଙ୍କୁ ଯଦି ସବୁବେଳେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଲାଗି ରହୁଛି, ଆପଣ ସବୁବେଳେ କୌଣସି ନା କୌଣସି ରୋଗରେ ପଡୁଛନ୍ତି କିମ୍ବା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହିଛି, ତେବେ ଏହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ 21ଟି ଶୁଖିଲା ଲାଲ ଲଙ୍କା ନିଅନ୍ତୁ ଏବଂ ସେହି ଶୁଖିଲା ଲାଲ ଲଙ୍କାରୁ ମଞ୍ଜି ଗୁଡ଼ିକ ବାହାର କରିନିଅନ୍ତୁ। ତାପରେ ଗୋଟେ ପିତ୍ତଳ ଲୋଟାରେ ପାଣି ଭର୍ତ୍ତି କରି ସେହି ପାଣିରେ ଏହି ଲଙ୍କାର ମଞ୍ଜି ଗୁଡ଼ିକୁ ପକାଇ ଦିଅନ୍ତୁ। ଆପଣ ରାତିରେ ଶୋଇବା ସମୟରେ ସେ ଲୋଟାକୁ ମୁଣ୍ଡ ପାଖରେ ରଖି ଦିଅନ୍ତୁ। ଏହାପରେ ସକାଳେ ଉଠିବା ପରେ ସେ ଲୋଟାକୁ 7 ଥର ନିଜ ମୁଣ୍ଡ ଚାରିପାଖରେ ଡାହାଣରୁ ବାମକୁ ଘୁରାଇ ନେଇ ସେ ପାଣି ଓ ଲଙ୍କା ମଞ୍ଜିକୁ ବାହାରେ ଫୋପାଡ଼ି ଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଜନିତ ସବୁ ସମସ୍ୟା ଓ ଧନ ଜନିତ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ ସବୁବେଳେ ଶତ୍ରୁ ଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି, ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିଯାଇଛି ଏବଂ ସେମାନେ ସବୁବେଳେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟଟି ଆପଣଙ୍କୁ ସେ ସମସ୍ୟାରୁ ରକ୍ଷା କରିପାରିବ। ତେବେ ସେଥିପାଇଁ ଆପଣଙ୍କୁ 7ଟି ଲାଲ ଲଙ୍କା ନେବାର ଅଛି। ମନେ ରଖନ୍ତୁ, ଏହି ଉପାୟ ପାଇଁ ଆପଣ 7ଟି ତାଜା ଲାଲ ଲଙ୍କା ନେବେ, ଶୁଖିଲା ଲାଲ ଲଙ୍କା ଏଥିପାଇଁ ନେବେ ନାହିଁ। ତେବେ ଆପଣ 7ଟି ଲାଲ ଲଙ୍କା ନେଇ ତାର ମାଳ ବନାଇ ନିଜ ଘରର କୌଣସି ବି ସ୍ଥାନରେ ଟାଙ୍ଗି ଦିଅନ୍ତୁ। ସେହି ଲଙ୍କାଟି ଯେମିତି ଯେମିତି ଶୁଖିବ, ଆପଣଙ୍କ ଶତ୍ରୁ ସେତିକି ସେତିକି ଦୁର୍ବଳ ହେବାକୁ ଲାଗିବ। ମାତ୍ର ଆପଣ ଧ୍ୟାନ ରଖିବେ ଯେ ଏ ଉପାୟ ପାଇଁ ଖରାପ ଲଙ୍କା ନେବେ ନାହିଁ, ଅର୍ଥାତ୍ ପଚାସଢ଼ା କିମ୍ବା ଫାଟି ଯାଇଥିବା ଲଙ୍କା ବ୍ୟବହାର କରିବେ ନାହିଁ। ବାଛି ବାଛି 7ଟି ଭଲ ଭଲ କଞ୍ଚା ଲାଲ ଲଙ୍କାର ମାଳ ଗୁନ୍ଥି ଘରର ଗୋଟିଏ କୋଣରେ ଟାଙ୍ଗି ଦେବେ। ଆପଣ ଟାଙ୍ଗିବା ସମୟରେ ନିଜର ସେହି ଶତ୍ରୁଙ୍କ ନାମ ନେଇ ଲଙ୍କାକୁ ଟାଙ୍ଗିବେ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ କାହାକୁ ଧନ ଦେଇଛନ୍ତି ଏବଂ ସେ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ଦେଉନାହାନ୍ତି, ଆପଣ କୌଣସି ବି ବାଟରେ ନିଜର ସେ ଟଙ୍କାକୁ ସେ ବ୍ୟକ୍ତି ପାଖରୁ ପାଇପାରୁନାହାନ୍ତି, ତେବେ ଆପଣ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ ଏହି ଉପାୟଟିର ପ୍ରୟୋଗ କରିପାରିବେ। ଏହି ଉପାୟଟି ଦ୍ୱାରା ଆପଣ ନିଜ ଟଙ୍କାକୁ ଫେରସ୍ତ ପାଇପାରିବେ। ସେଥିପାଇଁ ଆପଣ ଏକ ଲାଲ ରଙ୍ଗର ରୁମାଲ ନିଅନ୍ତୁ ଏବଂ ଏବେ କଣ କରିବେ ନା, ସେ ରୁମାଲରେ 7ଟି ଲାଲ ଶୁଖିଲା ଲଙ୍କା ରଖନ୍ତୁ ଏବଂ ତାକୁ ଏକ ପୁଟୁଳି ବନାଇ ସର୍ବଦା ନିଜ ପାଖରେ ରଖନ୍ତୁ। ଆପଣ ଏ ଉପାୟଟି ସେ ପର୍ଯ୍ୟନ୍ତ ପାଳନ କରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ମିଳିନାହିଁ। ଦେଖିବେ, ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ଟଙ୍କା ଫେରସ୍ତ ମିଳିଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଲା କୌଣସି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତେବେ ଆପଣ ବାପା ମା ହିସାବରେ ନିଜ ପିଲାର ଉନ୍ନତି ପାଇଁ ଏବଂ ସଫଳତା ପାଇଁ ଏହି ଉପାୟଟି ପାଳନ କରିପାରିବେ। ତେବେ ଯେତେବେଳେ ଆପଣମାନଙ୍କ ପିଲାମାନେ କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତେବେ ସେମାନେ ଯିବା ପୂର୍ବରୁ ଆପଣ ନିଜର ମୁଖ୍ୟ ଦ୍ୱାର ପାଖରେ ଏକ ଲାଲ ଲଙ୍କା ରଖି ଦିଅନ୍ତୁ। ସେମାନେ ଯିବା ସମୟରେ ସେହି ଲାଲ ଲଙ୍କାଟିକୁ ପାଦରେ ମାଡ଼ି ଆଗକୁ ଯିବେ। ଏପରି କରିବା ଦ୍ୱାରା ପିଲାମାନଙ୍କୁ ନିଜ ଏକ୍ଜାମରେ କିମ୍ବା ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତ ହୋଇଥାଏ। ଆଉ ଗୋଟିଏ ଉପାୟ ହେଉଛି, ଯଦି ବାରମ୍ବାର ଆପଣ ନିଜ ବ୍ୟବସାୟରେ କ୍ଷତି ସହୁଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟବସାୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେଉନାହିଁ, ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ବ୍ୟବସାୟ ଭଲ ଭାବରେ ଚାଲିବ ଏବଂ ଆପଣଙ୍କୁ ଆପଣଙ୍କ ଚାହିଁବା ମୁତାବକ ଲାଭ ପ୍ରାପ୍ତ ହେବ। ତେବେ ସେଥିପାଇଁ ଆପଣଙ୍କୁ ତିନୋଟି ମାଟି ଦୀପର ଆବଶ୍ୟକ ରହିଛି। ଆପଣ ତିନୋଟି ମାଟି ଦୀପ ଆଣନ୍ତୁ ଏବଂ ହଳଦିଆ ସୋରିଷ, କଳା ରାଶି, ଗୋଟା ଧନିଆ ଏବଂ କିଛି ଲୁଣ ଆଣି ସେ ଦୀପରେ ରଖି ଦିଅନ୍ତୁ। ତାପରେ ସେହି ଦୀପରେ ଗୋଟେ ଗୋଟେ ଲାଲ ଶୁଖିଲା ଲଙ୍କା ରଖି ଯେଉଁ ସ୍ଥାନରେ ଆପଣ ବ୍ୟବସାୟ କରନ୍ତି, ସେହି ସ୍ଥାନରେ ତାହାକୁ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଯଦି ଆପଣଙ୍କ ବ୍ୟବସାୟ କରିବା ସ୍ଥାନରେ ଯଦି କୌଣସି ନକାରାତ୍ମକ ଶକ୍ତି କିମ୍ବା ନକାରାତ୍ମକ ଉର୍ଜା ରହିଥାଏ, ତେବେ ତାହା ଶେଷ ହୋଇଯାଇଥାଏ ଏବଂ ଆପଣଙ୍କ ବ୍ୟବସାୟରେ ଯଦି କାହାର ଖରାପ ନଜର ଲାଗିଥାଏ, ତାହା ମଧ୍ୟ ଶେଷ ହୋଇଯାଇଥାଏ। ଏହି ଉପାୟ କଲେ ଆପଣଙ୍କ ବ୍ୟବସାୟ ଭଲରେ ଚାଲିବା ସହ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଏସବୁ ଉପାୟ ପାଳନ କରିବେ, ସେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏହି ଉପାୟ ପାଳନ କରିବେ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇପାରିବ। ସାଙ୍ଗମାନେ, ଯଦି ଆପଣମାନେ ଋଣ କରଜ ସମସ୍ୟାରେ ବୁଡ଼ି ରହିଛନ୍ତି, ଆପଣ ଏହା ଭାବି ଋଣ ନେଇଥିଲେ ଯେ ଆପଣ ଧୀରେ ଧୀରେ ସେ ଋଣକୁ ଶୁଝିଦେବେ, ମାତ୍ର ଏହା ପରିବର୍ତ୍ତେ ଆପଣ ଆହୁରି ଅଧିକ ଋଣଗ୍ରସ୍ତ ହୋଇପଡୁଛନ୍ତି ଏବଂ ଋଣ କରଜକୁ ଶୁଝିବା ପାଇଁ ଆପଣ ସକ୍ଷମ ହୋଇପାରୁନାହାନ୍ତି, ତେବେ ଆପଣଙ୍କୁ ଏହି ଲାଲ ଲଙ୍କାର ସାହାଯ୍ୟ ନେବାକୁ ପଡ଼ିବ। ତେବେ ସାଙ୍ଗମାନେ, ଏଥିପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ସେଥିପାଇଁ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଏ ଉପାୟଟିକୁ କରିବାକୁ ପଡ଼ିବ। ତେବେ ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ପାଇଁ ଯେଉଁ ଲୋଟାରେ ପାଣି ନେବେ, ସେଥିରେ 21ଟି ଶୁଖିଲା ଲଙ୍କାର ମଞ୍ଜି ବାହାର କରିନେଇ ସେ ଲୋଟାରେ ପକାଇ ଦିଅନ୍ତୁ। ମନେ ରଖନ୍ତୁ, 21ଟି ଲଙ୍କା ମଞ୍ଜି ଏହି ଉପାୟ ପାଇଁ ବ୍ୟବହାର କରନ୍ତୁ ଏବଂ ସେହି ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଅର୍ଘ୍ୟ ଦେଲା ପରେ ଆପଣ ସୂର୍ଯ୍ୟ ଦେବତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ କେମିତି ଆପଣ ଶୀଘ୍ର ଋଣମୁକ୍ତ ହୋଇଯିବେ। ଏହି ଉପାୟଟିକୁ ଏହିପରି ଭାବରେ ଆପଣ 21 ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ କାହାକୁ ଧନ ଦେଉଛନ୍ତି ଏବଂ ସେ ବ୍ୟକ୍ତି ପାଖରୁ ନିଜର ଧନ ଫେରସ୍ତ ପାଇପାରୁନାହାନ୍ତି, ତେବେ ସେହି ଧନକୁ ଫେରସ୍ତ ପାଇବା ପାଇଁ ମଧ୍ୟ ଆପଣ ଏ ଉପାୟଟିକୁ ପାଳନ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଟଙ୍କା ଆପଣଙ୍କୁ ଶୀଘ୍ର ଫେରସ୍ତ ମିଳିବ। ତେବେ ସାଙ୍ଗମାନେ, ଏହା ଥିଲା ଲାଲ ଲଙ୍କାର କିଛି ଉପାୟ, ଯାହାକୁ ବ୍ୟବହାର କରି ଆପଣ ଅନେକ ଗୁଡ଼ିଏ ସମସ୍ୟାକୁ ସମାଧାନ କରିପାରିବେ। ଏହି ଉପାୟ ଗୁଡ଼ିକ ଖୁବ୍ ସହଜ, କିନ୍ତୁ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ତେବେ ଆପଣ ଯଦି ଏହି ଉପାୟ ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିଥାନ୍ତି, ତ ଏହା ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଦେଇଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।